ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ଅନ୍ତର୍ଗତ ରାହାନ୍ଦା ଗାଁରେ ଘଟିଛି ଅଭାବନୀୟ ଘଟଣା। ଆଜି ସକାଳେ ସ୍କୁଲ ଯିବା ବାଟରେ କୁକୁର କାମୁଡ଼ାରେ ରିଙ୍କୁ ମହାରଣା ନାମକ ପ୍ରଥମ ଶ୍ରେଣୀରେ ପଡ଼ିଥିବା ଛାତ୍ରର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଏପରି ହୃଦୟ ବିଦାରକ ଘଟଣା ଯଶୀପୁର ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତେବେ ଘଟଣା ଏହିପରି ଥିଲା କି ପ୍ରତ୍ୟେକ ଦିନ ପରି ଆଜି ସକାଳ 9 ଘଟିକା ସମୟରେ ଗୋରୁବିଲର କ୍ଷମା ରାସ୍ତା ଦେଇ ସ୍କୁଲ ଯିବା ବାଟରେ କିଛି କୁକୁର ଛେଳିମାନଙ୍କୁ ଦୌଡ଼ୁଥିବା ଗ୍ରାମବାସୀମାନେ ଲକ୍ଷ୍ୟ କରିଥିଲେ। ହେଲେ ସେହି ସମୟରେ ବାଲିସୁଦ୍ରା ଗ୍ରାମର ଶର୍ମା ମହାରଣାଙ୍କ ପୁଅ ରିଙ୍କୁ ମହାରଣା ସ୍କୁଲ ଯାଉଥିଲେ। ତେବେ ରିଙ୍କୁ କୁକୁରମାନଙ୍କ ଦୌଡ଼ ଘଟକା ଦେଖି ତଳେ ପଡ଼ିଯାଇଥିଲେ ଏବଂ ସେହି ସୁଯୋଗରେ କୁକୁରମାନେ ଛେଳିକୁ ଛାଡ଼ି ରିଙ୍କୁ ମହାରଣା ନାମକ ବାଳକକୁ ଆକ୍ରମଣ କରି ଘଟଣାସ୍ଥଳରେ ହିଁ ମାରିଦେଇଥିଲେ। ତେବେ ରାହାନ୍ଦା ନୋଡାଲ ସ୍କୁଲର ପ୍ରଥମ ଶ୍ରେଣୀରେ ପାଠ ପଢ଼ୁଥିବା ଏପରି ଅଭାବନୀୟ ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ତେବେ ଏନେଇ ସ୍କୁଲ କିମ୍ବା ସ୍ଥାନୀୟ ପ୍ରଶାସନ କୌଣସି ତତ୍ପର ଦେଖାଉନଥିବା ପରିବାରରେ ଅଶାନ୍ତି ଦେଖାଯାଇଛି। ତେବେ ଘଟଣାସ୍ଥଳରେ ଯଶୀପୁର ଥାନା ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତ ପରେ ଶବ ବ୍ୟବଚ୍ଛେଦ ପାଇଁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ପରିବାରର ଅତି ଗରିବ ହୋଇଥିବାରୁ କିଛି ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି।